ଝାରସୁଗୁଡ଼ା ଗଲା ବେଲେ ବାଟେ ଫାଇନାଲି ମୋର ଫ୍ୟୁଚର ଘରଟେ ମିଲିଗଲା ସାଙ୍ଗମାନେ ତ ଜୁହାର ବେଲ ପାହାଡ଼ ତ ମୁଇଁ ରେଡ଼ି ହେଇଯାଉଥିଲି ଝାରସୁଗୁଡ଼ା ଯିବାର ଲାଗି ଏଇଟା ମୋର ଫାଇନାଲ ରୁକେ ଦେଖିପାରୁଥିବେ ମୋର ଫ୍ୟାମିଲି ବି ପଳେଇ ଆସିଥିଲେ ନେବାର ଲାଗି ଆଇନ ମୋ ନିନି ମୁଲମୁଲ କରି ହସି ଦେସି ଆଉ ମୋର ବହୁତ କେଡ଼େ ବତରେ ଖୁସି ହଉଥିଲି ଡିସ୍କସନ କରୁଥିଲେ କେନ୍ତା କରି ଲୁଟମି ବେଟା କାଇଛ ନ ପାଇଛେ ଖୁସି ତ ଆମେ ଚାଲୁ ଝାରସୁଗୁଡ଼ା ଆମର କାଲି ତ ବଲସି କି ତମେ ମାନେ ପେଟେ କୁଟିକି ହେଇଛ ବେଟା કે ମୋର ବି ପେଟ ପୂଜା କର ବଲସିନି ତ ପାହେନୁ ଦୁଇ ପାନି ପଡ଼େ ବଲସି ବେଲେ ତାର ପେଟ ପୂଜା କରସୁଁ ଆମେ ଚାଲସୁ ସାତ ସମୁଦ୍ର ପାର କରି କରି ଝାରସୁଗୁଡ଼ା କେ ଏଇଟା ଫାଇନାଲି ଆମେ ଝାରସୁଗୁଡ଼ା ପହଞ୍ଚି ଗଲୁନ ବାଟେ କେତେ ସୁନ୍ଦର ସୁନ୍ଦର ଫୁଲଗଛ ମାନେ ବି ଥିଲା ମୋର ବୋଉ ତାଙ୍କର ଘି ପୁଛି ପୁଛି ଚାଲଲେ ସପିଂ ମଲ୍ ଭିତରକେ ଆମ ନିନି ତ ପହିଲା ପିନ୍ଧି ବସିନେ ଆଇ ତ 5 ଷ୍ଟାର ହୋଟେଲ ଶୁଇଲା ଲେଖେ ଲାଗୁଥିବା ତାକେ ଆଉ ମୋର ବड़ ବୋଉ କେତେ ଶାଢ଼ୀ କିଣିଦେଲେ ମନକେ ନି ଲାଗଲା ଯେ ଡ୍ରେସ ପତା ବି ବାଛି ବୋଲୁଥିଲି କେତେ ଉଷତି ମାରିକରି ଦେନ୍ ମୁଇଁ ବି ବାଛି ବସଲି ଆଉ ଏଇଟା ମୁଇଁ ପିନ୍ଧି କରି ଟିକେ ଟ୍ରାଏ କଲି ବହୁତ ଲେଟେଷ୍ଟ କଲେକ୍ସନ ଅଛି ଆପଣ ମାନେ ବି ଇନକେ ଭିଜିଟ କରି ପାରବେ ଆଇନେ ତ ମୋର ଡେଢ ମାନେ ବି ଥିଲେ ଗଙ୍ଗା ଯମୁନା ସରସ୍ୱତୀ मोर डेढ़ संगे भेट हो सारा पर मुई चलनी मोर फ्यूचर कथा देखी पारे बाद आईन मोर दिल पूरा गार्डन गार्डन हो गला इन लेटेस्ट कलेक्शन देखिक 15% भी डिस्काउंट अच्छे आपण आसिक दुर्गा पूजा पूरा धुमाल कर दौन भुवनिया वस्त्रालय मारवाड़ी पड़ा नियर अग्रसेन छक झारसुगुड़ा रहली जुआर वीडियो भल लगे लाइक कमेंट शेयर जरूर करबे।